ମୋର ବିବିହୀନ ପାଲଟିଛି ପାରାଦୀପ ବିଜୁ ଜନତା ଦଳ ଥାନାରେ ପହଞ୍ଚିଛି ଗୋଷ୍ଠୀ କନ୍ଦଳ ସାମ୍ବାଦିକ ସମ୍ମିଳନୀରେ ଆରୋପ ପ୍ରତ୍ୟାରୋପରେ ଚାଲିଛି ବିଜୁ ଜନତା ଦଳ ଆଭ୍ୟନ୍ତରୀଣ କନ୍ଦଳ ଚମକୁଛି ପାରାଦୀପ ଯଦୁବଂଶର ଶେଷରେ ସୋମରାଜ ସ୍ପାନ କରି ଯେମିତି ପରସ୍ପର ଭିତରେ ଲଢ଼େଇ କରିକି ବଂଶବିଲୋପ ହୋଇଥିଲା ସେହି ଅବସ୍ଥା ଚାଲିଛି ପାରାଦୀପ ବିଜୁ ଜନତା ଦଳରେ ସମସ୍ତେ ପରସ୍ପରକୁ ଜୀବନରୁ ମାରିଦେବା ପାଇଁ ଧମକ ଦୌଡ଼ ବାହାର ଯିବା ପାଇଁ ଧମକ ପଦ ତ୍ୟାଗ କରିବା ପାଇଁ ଧମକ ନହେଲେ ଚାଲିବ ଝମେଲା ହାତାହାତି ହେବେ ବିଜୁ ଜନତା ଦଳର ଇଜ୍ଜତ ପଦାରେ ପଡ଼ିବ ଏହିଭଳି ଧମକ ଚମକରେ ପାରାଦ୍ୱୀପ ବିଜୁ ଜନତା ଦଳ ଦୀର୍ଘ ଦିନ ଧରିକି ଚାଲିଛି ଏମାନେ ନବୀନ ବାବୁକୁ ମାନୁନାହାନ୍ତି ନବୀନ ବାବୁ ଯେତେ ବୁଝେଇଲେ ମଧ୍ୟ ବୁଝୁନାହାନ୍ତି गोटे पटे पूर्वतन विधायक सम्बित राउतराय आउ गोटे पटे अनि पारादीप र म्युनिसिपालिटी अध्यक्ष तथा म्युनिसिपा चेयरमैन बसन्त विश्वा आसु ए विषय तेरे तेर्छा बाणले म विपिन दास नमस्कार प्रिय दर्शक बंधु पारादीप ବିଜୁ ଜନତା ଦଳ ଏବେ ଖଣ୍ଡବିଖଣ୍ଡିତ ପରସ୍ପର ମଧ୍ୟରେ ଆରୋପ ପ୍ରତ୍ୟାରୋପରେ ଭରିଗଲାଣି ବିଜୁ ଜନତା ଦଳ ପରାଦୀପ ଶାଖା ଗୋଟିଏ ପଟର ନେତୃତ୍ୱ ନେଉଛନ୍ତି ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ ଦାମ ସ୍ୱର୍ଗତ ଦାମ ରାଉତଙ୍କର ଦାମୋଦର ରାଉତଙ୍କର ପୁତ୍ର ଏବଂ ବାପି ସର୍ଖେଲ ବର୍ତ୍ତମାନ ନିରବ ରହିଛନ୍ତି ତିନି ଭାଗରେ ଅଛି ବିଜୁ ଜନତା ଦଳ ବି ସେଇଠି ଏବଂ ଆଉ ଗୋଟିଏ ଭାଗରେ ଯେଉଁ ବର୍ତ୍ତମାନ पारादीपर पारादीप्र अलि चेयरम्यान अहि म्युनिसिपालिट्र पारादीप नगर सभापति अहिले विजु जनता दल र बसन्त विश्वाल यु दुई दुई गोष्ठी अझ गोष्ठीवादी भारी परिचार बसन्त विश्वाल एवं बसन्त विश्वाड ग्रुप रे जो अहिले समाउन् पूर्व सांसद कुलमणि सामल ବିଜୁ ଜନତା ଦଳର ରା ରାଜ୍ୟ ସମ୍ପାଦକ ଇଞ୍ଜିନିୟର ପ୍ରମୋଦ କିଶୋର ଜେନା ଏବଂ ବରିଷ୍ଠ କର୍ମୀ ବରିଷ୍ଠ ନେତା ନଗେନ୍ଦ୍ର ରାଉତ ଏମାନେ ଗୋଟିଏ ପଟେ ପାରାଦୀପ ନଗରଟାକୁ ସମ୍ଭାଳୁଛନ୍ତି ପାରାଦୀପ ନଗରରେ ପୂର୍ବତନ ଯେଉଁ ବିଧାୟକ ଅଛନ୍ତି ତାଙ୍କର ଅତ୍ୟନ୍ତ ଦୁର୍ବଳ ସେ ସେଇଠି ସେଠି ନା ପାଟି ଖୋଲି ପାରୁଛନ୍ତି ନା କିଛି କହିପାରୁଛନ୍ତି ସେଠି ସେମାନେ ବସନ୍ତ ବିଶ୍ୱାଳ ଗୋଷ୍ଠୀ ସେଠି ସେମାନେ କରୁଛନ୍ତି ପ୍ରେସ୍ ମିଟ୍ କରୁଛନ୍ତି ରାଲି କରୁଛନ୍ତି ଏବଂ ଭରାବର ପ୍ରେସରେ ନିଜର ବନ୍ଦ କୋଠରୀ ଭିତରେ ନୁହେଁ ପ୍ରେସ୍କୁ ଆସିକି ପୂର୍ବତନ ବିଧାୟକ ସମ୍ବିତ ରାଉତରାୟଙ୍କର ଚଉଦ ପୁରୁଷ ଉଦ୍ଧାରୁଛନ୍ତି ତାଙ୍କର ଚରିତ୍ର ଉପରେ ଆକ୍ଷେପ କରୁଛନ୍ତି ସେ ଦିନ ଦୁଇଟା ପର୍ଯ୍ୟନ୍ତ ଶୁଅନ୍ତି ଅଶ୍ୀଳ ଇଙ୍ଗିତ କରୁଛନ୍ତି ଏବଂ ତାଙ୍କ ଯୋଗୁଁ ହାରିଗଲା ବୋଲି କହୁଛନ୍ତି ପାରାଦ୍ୱୀପରେ ବିଜୁ ଜନତା ଦଳ ସେ କୁଆଡ଼େ ଢୋଲ ଭିତରେ ମୂଷା ପୁରାଇଲେ ଏ ମୂଷା ପୁଣି କିଏ ଏବଂ ଢୋଲ ଭିତରେ ମୂଷା ପରିବା ଯୋଗୁଁ ପାରାଦ୍ୱୀପରେ ପରାଜୟ ହେଲା ବୋଲି ବରିଷ୍ଠ ନେତା ବିଜୁ ଜନତା ଦଳର ପୂର୍ବତନ ସାଂସଦ କୁଳମଣି ସାମଲ କହୁଛନ୍ତି ଏବଂ ବହୁ ବରିଷ୍ଠ ବିଜୁ ଜନତା ଦଳର କର୍ମୀ ସେଠି ଯେଉଁ ସସ୍ମିତ ରାଉତରାୟଙ୍କୁ ସମ୍ବିତ ରାଉତରାୟଙ୍କୁ ଛୁଇଁଲେ ଛୁଅନ୍ତା ହେବ ଏଭଳି ବାର୍ତ୍ତାଟେ ମଧ୍ୟ ଦେଉଛନ୍ତି ଏଥିରେ ସମ୍ବିତ ରାଉତରାୟ ଚିନ୍ତା କଲେଣି ତାଙ୍କ ନେତୃତ୍ୱର ସମା ସମାପନ ଅବସମ୍ଭାବୀ ବହୁତ ଶୀଘ୍ର ସେ ବିଜୁ ଜନତା ଦଳରୁ ତାଙ୍କର ନେତୃତ୍ୱର ଶେଷ ହେବ ଏବଂ ସେ ଆଉ ଏଠି ରାଜନୀତି କରିପାରିବେ ନାହିଁ ଆଉ ଦିନ ଗୋଟେ ପର୍ଯ୍ୟନ୍ତ ଶୋଇପାରିବେ ନାହିଁ ଏହା ପାଇଁ ସେ ଦୁଇଟି ଅସ୍ତ୍ର ନେଇଛନ୍ତି ପ୍ରଥମ ଅସ୍ତ୍ର ହେଉଛି ସେ ପାରାଦ୍ୱୀପରେ ତାଙ୍କର ଯେଉଁ ଅଳ୍ପ କେତେ ସଂଖ୍ୟକ ଅଛନ୍ତି କର୍ମୀ ଅଛନ୍ତି ତାଙ୍କୁ ନେଇକି ପ୍ରେସ୍ ମିଟ୍ କରିଛନ୍ତି ଏବଂ ସେ ପ୍ରେସ୍ ମିଟ୍ରେ ସେ ଖୋଲମଖୋଲା ଆହ୍ୱାନ କରିଛନ୍ତି ତାଙ୍କ କର୍ମୀମାନଙ୍କ ଜରିଆରେ ଯେ ଲଢ଼େଇ ହେବ ଏବଂ

बसंत विश्वालको गोष्ठी पूर्वतन विधायक विरुद्धले एउटा साङ्गठनिक बैठक हौ निर्वाचन संबित राउत राउतरायको धर्मपत्नी सि निमन्त्रणा नला कम्बा पूर्वतन विधायक हिसाब राउत हिसाबले मध्य राउतरायको निमन्त्रण गराइ रे गटे साङ्गठनिक बैठक हेर्नु এবং সেটি নেতা সম্বিত রাও রাউতরায় চৌদ বর্ষ উজাড়া এইটা গোটে হচ্ছে বিজু জনতা দল শৃঙ্খলার কত দূর শৃঙ্খলিত এবং কেতে দূর সুসংগঠিত আহ লোক কিন্তু তাছাড়া বাদ বাদ না গোষ্ঠীবাদ না গোটে গোষ্ঠী সে নবীন বাবু এটা কত দূর যুক্তিসঙ্গত গ্রহণীয় এটা হি পদার পড়ি হাতের গড়ুছে খালি সেতিক যাই না সম্বিত রৌতরায় বিধের ଏତଲା ମଧ୍ୟ ଦେଇଛନ୍ତି ବସନ୍ତର ସମର୍ଥକ ତାଙ୍କୁ ଜୀବନରୁ ମାରିଦେବା ତାଙ୍କୁ ଜବରଦସ୍ତି ଦଳରୁ ବହିଷ୍କାର କରିବା ପାଇଁ ଚାପ ସୃଷ୍ଟି କରିବା ଏହିଭଳି ଅଭିଯୋଗ ଆଣି ସଙ୍ଗୀନ ଅଭିଯୋଗ ଆଣିକିରି ସମିତ ରାଉତରାୟଙ୍କ ବିରୁଦ୍ଧରେ ବସନ୍ତ ବିଶ୍ଵାଳଙ୍କର ସମର୍ଥକମାନେ ଏତଲା ଦେଇଛନ୍ତି ଏବଂ ୟାକୁ ମଧ୍ୟ କାଉଣ୍ଟର କରିଛନ୍ତି ସମିତ ରାଉତରାୟ ସେ ଗୋଟିଏ ପ୍ରେସ୍ ମିଟ୍ କରିକରି ବସନ୍ତ ବିଶ୍ୱାଳଙ୍କ ବିରୁଦ୍ଧରେ ତାଙ୍କର କର୍ମୀଙ୍କୁ ଲଗେଇକି ଗୋଟେ ଏତଲା ଦେଇଛନ୍ତି ସର୍ବପ୍ରଥମେ ଗୃହ ବିବାଦ ଚାଲିଲା ତାପରେ ପ୍ରେସ୍କୁ ଆସିଲେ ସାମ୍ବାଦିକ ସମ୍ମିଳନୀ କଲେ ବର୍ତ୍ତମାନ ଥାନାରେ ପହଞ୍ଚିଲାଣି ପାରାଦୀପର ଗୋଷ୍ଠୀବାଦ ପାରାଦୀପ ବି ଜନତା ଦଳର ଗୋଷ୍ଠୀବାଦ ଖାଲି ସେତିକିରେ ସମ୍ବିତ ରାଉତରାୟ ବସିଗଲେ ନାହିଁ ସେ ଚିନ୍ତା କଲେ ଯେ ପାରାଦୀପ ଯେଉଁ ଉଣେଇଶଟି ୱାର୍ଡ଼କୁ ନେଇକି ଯେଉଁ ପାରାଦୀପ ଗଠନ ହୋଇଛି ତାଙ୍କର ପୌରପାଳିକା ସେଇଠି ସେ ସିନା ଦୁର୍ବଳ ଆଉ କୁଜଙ୍ଗ ଅଛି

ତ ଏଇଠି ସେ ଆରମ୍ଭ କଲେ ତାଙ୍କର ନାଟକ କଥାଟାକୁ ଡାଇଭର୍ଟ କରିଦେଲେ ସେଠି ତାଙ୍କୁ ଚ୍ୟାଲେଞ୍ଜ କଲେ ପାରାଦ୍ୱୀପରେ ଏଠି ମଧ୍ୟ ଗୋଟେ କଥାକୁ ଡାଇଭର୍ଟ କରିଦେବା ପାଇଁ ମୂଳ କଥାରୁ ଗୋଷ୍ଠୀବାଦ କରେ ନାହିଁ ଏବଂ ଗୋଟେ ଗୋଷ୍ଠୀବାଦ ବାହାରକୁ ବାହାରିଗଲାଣି ଟକି ଚାପିଦେବେ ଏବଂ ମୁଖିଆଙ୍କ ପାଖରେ କେମିତି ସେ ଭଲ ହୋଇକି ରହିବେ ତେଣୁ ଏ ବିଷୟରେ ଗୋଟିଏ ବଢ଼ିଆ ଚକ୍ରାନ୍ତୁ କଲେ ଏବଂ ସେ ଚକ୍ରାନ୍ତ আজ পর্যন্ত সফল হবার আগামী দিন কম হব কব না সেটা হোক সে চক্রান্তটা হচ্ছে সে নবীন বাবু ভেটিল এবং নবীন বাবু তাভয়ে যে আপনার মানে ঝগড়া করত না বসন্তু কগামী দিন তাকে বুঝবা কিন্তু ঠিক দুই দিন পরে আরম্ভ হয়ে গেল পুরো মাতৃবাদ আমি কৌল আপনার কুজঙ্গ ব্লকরে କ'ଣ କରିଛନ୍ତି ସମ୍ବିତ ରାଉତରାୟ ଆପଣମାନେ ମନେ ଥିବ ଆମେ ଆଗରୁ କହିଛୁ ସମସ୍ତେ ଜାଣିଛନ୍ତି ପୁଣି ମନେ ପକାଇ ଦେଉଛୁ ଯେ ଫାଇଭ୍ ଟି ଯୋଜନାରେ ବହୁତ ଟଙ୍କା ଆସୁଥିଲା ଏ ଫାଇଭ୍ ଟି ଯୋଜନାରେ ପ୍ରକ୍ରିୟା ହେଉଛି ଟେଣ୍ଡର୍ ହେବ ଖାଲି ଆର୍ଡି କୁହନ୍ତୁ ଇରିଗେସନ୍ କୁହନ୍ତୁ ପିଡବ୍ଲ୍ୟୁ ଡି କୁହନ୍ତୁ ଯେତେ ଡିପାର୍ଟ ୱାର୍କସ୍ ଡିପାର୍ଟମେଣ୍ଟ ଅଛି ନା ସବୁର ବ୍ୟବସ୍ଥା ହେଉଛି ଟେଣ୍ଡର ହେବ ମୋର ଦେନ୍ ଫାଇଭ୍ ଲକ୍ସ ଟଙ୍କାର କିନ୍ତୁ ବିଜୁ ଜନତା ଦଳ ସରକାରରେ ଫାଇଭ୍ ଟି ସରକାରରେ ଏଇ ଟେଣ୍ଡର ହେଉନଥିଲା ବହୁତ କ୍ଷେତ୍ରରେ ତାକୁ ଭାଗ ଭାଗ କରିଦିଆଯାଉଥିଲା ଧନ୍ୟ ଯାଏ ଗୋଟେ କୋଟିଏ ଟଙ୍କାର କାମ ଅଛି ତାକୁ ଦଶ ଭାଗ କରିଦିଆଯିବ କୋଡ଼ିଏ ଭାଗ କରିଦିଆଯିବ ଜଣେ କଣ୍ଟ୍ରାକ୍ଟର କରିବ ପାଞ୍ଚଲକ୍ଷ ପାଞ୍ଚ ଲକ୍ଷ ପାଞ୍ଚ ଲକ୍ଷ କରିକି ନେଇକି ପଳେଇଯିବ ତ ଏହି କଥାଟା ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ଥିଲାବେଳେ ଦେଖିଥିଲା ଏବଂ ସେଠି ତା ମନ୍ତ୍ରୀ ସେ ଅଞ୍ଚଳର ଲୋକ ସମ୍ପଦ ସ୍ୱାଇଁ ସେ ନିର୍ବାଚନ ମଣ୍ଡଳୀରେ ଏବେ ମନ୍ତ୍ରୀ ହୋଇଛନ୍ତି সে সেইটা যাই কুজঙ্গ ব্লক রিভিউ কলে তা ব্লক সে রিভিউ কলে এই রিভিউ বেড়ে ফাইভটি মহা দুর্নীতি হয়েছে এবং ম ওশা নবীন ওড়শার মহা দুর্নীতি কাম যেই না গোটে কথা কুচি ডিপার্টমেন্ট গোটে অলগা কথা কুচ কাম কোটি হয়েছি তার ফটো চিত্রনা কাম হয়েছি ঠিক না এবং যেতবে বর্তমান ନୂଆ ସରକାର ଆସିଲା ସେତେବେଳେ ଯେତେବେଳେ ସେ ସମ୍ପଦ ସ୍ୱାଇଁ କହିଲେ ଯେ ଯେଉଁଟା କାମ ହେଇଛି ଅନଗୋଇଙ୍ଗ୍ ପ୍ରୋଜେକ୍ଟ କେତେ ଅଛି ଏବଂ କେତେ କାମ ହୋଇନି ତାର ଡିଟେଲସ୍ ଦିଅ ତ ଅନ୍ଗୋଇଙ୍ଗ୍ ପ୍ରୋଜେକ୍ଟ ଯେଉଁଗୁଡ଼ାକ ଆସିଲା ସେଗୁଡ଼ାକ ଯେତେବେଳେ ଫିଜିକାଲି ଭେରିଫିକେସନ୍ କରାଗଲା କିଛି କାମ ଦାମ କିଛି ହୋଇନି କିଛି ବିଲ୍ ବି ହେଇଯାଇଛି କାମ ହୋଇନାହିଁ ବିଲ୍ ହୋଇଛି ଯିଏ ହିଁ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି କିଛି କାମ करने गो, तो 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 का कही किए मुठे बाली किए मुठे गोड़ी किए गए दस खन पचास खन इटा पोटी देखो आम कम करवा जो अवस्था जिते बी से क्य कर तरीका ठीक नहीं अनियमितता रही मंत्री संपद स्वयं देखिए से कम गुड़ाक पेमेंट बंद कराइप कहले अनियमित रेकमेंड करा गला ତ ଏହି ଅବସ୍ଥାରେ ପୂର୍ବତନ ବିଧାୟକ ବିଜୁ ଜନତା ଦଳର ନେତା ସମ୍ବିତ ରାଉତରାୟ ଗୋଟିଏ ଖେଳ ଖେଳିଲେ ଯେ ଗରିବ ଲୋକମାନେ ପଇସା ପାଉନାହାଁନ୍ତି ଗରିବ ଲୋକମାନେ କୁଆଡ଼େ କାମ କରନ୍ତି କଥା ହେଉଛି ଏଇ ଯେଉଁ ଫିଲ୍ଡରେ କାମ ହୁଏ ବିଜୁ ଜନତା ଦଳ ଗୁଡ଼ାକୁ ଶକ୍ତି କାମ ନ କରିକି ବିଲ୍ ଆଣିବେ ନେତା ହାତରେ ଦେବେ କେଉଁଠି ଖର୍ଚ୍ଚ କରିବେ ଏଇଥିପାଇଁ ବିଜୁ ଜନତା ଦଳ ପ୍ରବଳ ମାତ୍ରାରେ ପଇସା ଖର୍ଚ୍ଚ କରେ ଯେଉଁ ଖର୍ଚ୍ଚକୁ ଅନ୍ୟ ଦଳ সামনা করে পাই সেই ইনকম সোর্সটা বন্ধ করে দিয়েছে বর্তমান ভারতীয় জনতা পার্টি যা বে বিড় রক্তচাও চনতা দলর নেতা সে ভাবুখি যে গলা পাঁচ বর্ষ যেমন সে ব্যবহার করলে প্রশাসন কু পিস সেমিতি ব্যবহার করবে এ সময় নেই সে রয়ে যেটা কি কোজঙ্গর বিডিও রহলে না যা বিজু জনতা দল গুণ্ডামি করি তা বাড়িয়া পিটা কাল এবং সে এতলা এবং তাকবন্দী নজরবন্দী রকি বিজু জনতা দল ইার এইটা কো নীন বাবু তাভিতরেপুরি কেলে যদি আমি কোড়ি তারিখ দিন আসন্তা কোড়ি তারিখ দিন কোজঙ্গে সে প্রতাপব দেবী মিশ্রকে দায়িত্ব দেয় যে লোক কাম পাই দরকার গরিব লোক পয়সা বিজু জনতা দল গরিব ডেফিনেস কেমন জানি যে তো সে কোড়িয়ে তারিখ দিন কোজঙ্গ আগে গোটে বিশ করবে এবং এইটা পরবর্তী অবস্থায় ওড়িশার তিনশো চৌদটি ব্লক মধ্যে যাব ଗୋଟେ ସିଦ୍ଧାନ୍ତ ନେଇଛନ୍ତି ବୋଲି ସମ୍ବିତ ରାଉତରାୟ ଯାହା କହନ୍ତି କିନ୍ତୁ ଏଠି କଥା ହେଉଛି ସମ୍ବିତ ରାଉତରାୟଙ୍କର ଗୋଟେ ମାଷ୍ଟର ଷ୍ଟ୍ରୋକ ସେଠି ଏତେ ଦେଲେ ନବୀନ ବାବୁଙ୍କୁ ଭେଟିଲେ ଏପଟରେ ଗୋଟେ ତାଙ୍କର ଏଇଠି ଶକ୍ତି ପ୍ରଦର୍ଶନ କରିକିରି କୋଜଙ୍ଗ ବ୍ଲକରେ ତାଙ୍କ ବିରୋଧୀମାନଙ୍କୁ ଚୁପ୍ କରିଦେବେ ଏଭଳି ଗୋଟେ ସେ ଅପଚେଷ୍ଟା କରୁଛନ୍ତି ତ ସମୟ କହିବ କୋଡ଼ିଏ ତାରିଖ କେତେ ଲୋକ ଆସିବେ ସମୟ କହିବ ବସନ୍ତ ବିଶାଳ ଗୋଷ୍ଠୀ ଟିକେ ଆସିବେ କି ନାହିଁ পূর্বতন সাংসদ আসবে কি না এবং বিজু জনতা দল এই আহ্বানের পাদ্বীপে সংগঠিত হয়ে কি আহরি বিভেদ সৃষ্টি হব এ বিষয়ে আমি সমুক অপেক্ষা করা নমস্কার